ಸಂಗೀತ ಮಹಾಪಾತ್ರ ಸೇಸಿ ಪುರಸ್ಕಾರ ಗ್ರಹಣ କରିବେ ಪ್ರಭಾಕರ ಮಹಾಪಾತ್ರଙ୍କ ଠାରୁ ତାଙ୍କଠୁ ଆଶୀର୍ବାଦ ନେବେ ଆଗାମୀ ବର୍ଷ ପାଇଁ ଯେମିତି ଆହୁରି ଭଲ ହୋଇପାରିବ ଆହୁରି ଭଲ ଡ୍ୟାନ୍ସ କରିପାରିବେ ଏବଂ ଆମ ଗାଁର ନାଁକୁ ଆଗେଇ ନେବେ ଜୋରଦାର ତାଳି ହେଇଯାଉ ତାଙ୍କ ପାଇଁ ପରବର୍ତ୍ତୀ ସାଇ ସମ୍ପୂର୍ଣ୍ଣାନନ୍ଦ ସାଇ ସମ୍ପୂର୍ଣ୍ଣାନନ୍ଦ ରାମଧନ ସତପଟିଙ୍କୁ ପ୍ରାଇଜ୍ ଗ୍ରହଣ କରିବେ ଏବଂ ମୁଁ ଭାବୁଛି ଯେ ସେବେ ଇଏ ପ୍ରାଇଜ୍ ନୁହଁ ତାଙ୍କ ପାଇଁ ବହୁତ ବଡ଼ ଜିନିଷ ଆଗାମୀ ବର୍ଷ ପାଇଁ ପରବର୍ତ୍ତୀ ବନ୍ଦନା ବନ୍ଦନା ଆସି ଗ୍ରହଣ କରିବେ ସୀମାଞ୍ଚଳ ଜଣଙ୍କ ଠାରୁ ତାଙ୍କର ଉପହାର ଏବଂ ଆର ବର୍ଷ ମୁଁ ତାକୁ ଅନୁରୋଧ କରିବି ଆର ବର୍ଷ ସେ ଏଭଳି ସହଯୋଗ ଦେବେ ଏ ମଣ୍ଡପରେ ଯାହା ହଉ ଧନ୍ୟବାଦ ତାଙ୍କୁ ନୃତ୍ୟ ପରିବେଷଣ କରିଥିବାରୁ ପରବର୍ତ୍ତୀ ଅର୍ପିତା ଅର୍ପିତା ଆସି ପୁରସ୍କାର ଗ୍ରହଣ କରିବେ ଜୁନିୟର ଗୋଷ୍ଠୀ ପ୍ରତିପନ୍ଦଙ୍କ ଠାରୁ ମୁଁ ଭାବୁଛି ଆଗାମୀ ବର୍ଷ ସେ ମଧ୍ୟ ତାଙ୍କ ସହଯୋଗ ଜାରି ରଖିବେ ଏ ମଣ୍ଡପରେ ଶ୍ରୀ ଶ୍ରୀ ବାଲୁଙ୍କୁ ତାଙ୍କୁ ଆଶୀର୍ବାଦ କରିଥାନ୍ତୁ ଗ୍ରହଣ କରିବେ ପ୍ରତିପନ୍ଦଙ୍କ ଠାରୁ ପୁନର୍ବାର ପୁରସ୍କାର ଯାହା ତାଙ୍କ ପାଇଁ ଯୋଗଦାନ ହେଇଯାଉ ଗୋଟେ ସୁନ୍ଦର ଡ୍ୟାନ୍ସ କରିଥିଲେ ଏବଂ ସମସ୍ତଙ୍କୁ ବାନ୍ଧି ରଖିଥିଲେ ଏ ସଙ୍ଗୀତ ଏଗୁଡ଼େ ପରବର୍ତ୍ତୀ ସାନ୍ଭି ସେ ଆମର ଅତିଥି ଡ୍ୟାନ୍ସର ପ୍ରଦୀପ୍ତାନନ୍ଦଙ୍କ ଠାରୁ ପୁରସ୍କାର ଗ୍ରହଣ କରିବେ ସେ ଆମ ପାଇଁ ଗେଷ୍ଟ କଳାକାର ହିସାବରେ ଆସିଥିଲେ ଜୁନିୟର କଳାକାର ଯାହା ହଉ ଧନ୍ୟ ସେ ଗୋଟେ ସୁନ୍ଦର କିଛି ଏଇ ମୁହୂର୍ତ୍ତରେ ମୁଁ ପ୍ରଦୀପ୍ତାନନ୍ଦଙ୍କୁ ଅନୁରୋଧ କରିବି ସେ କିଛି ଅଭିନନ୍ଦନ ଦେବେ ଆଜି ଧନ୍ୟବାଦ ଦେବି ମୋର ଗାଁର କୁନି କୁନି ପିଲାମାନଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି ତାଙ୍କ ପିତାମାତାକୁ ଯାହା ହଉ ସେ ଆଜି ତାଙ୍କ ପିଲାଙ୍କୁ ଯେଉଁ ଶିକ୍ଷା ଯେଉଁ ନୃତ୍ୟ ପରିବେଷଣ କରିବା ପାଇଁ ଆଗେଇ ନେଇଛନ୍ତି ସେଠୁ ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ଆଜିର ଏ ଭଲ ଭାଇମାନଙ୍କୁ ଅନୁରୋଧ କରୁଛି ଯେ ଆଜି ଏଇ ଯେଉଁ ଭଜନ ସନ୍ଧ୍ୟାରେ ଆସିକି ଉପସ୍ଥିତ ଥାଇ ଆମକୁ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ମୋର ବର୍ତ୍ତମାନର ମୁଖ୍ୟ ଆକର୍ଷଣୀୟ ସୁଶାନ୍ତ ସାହୁ ଯିଏକି କାଙ୍କଣଶିଖର ଜଗନ୍ନାଥଙ୍କର ମୁଖ୍ୟ ପୁରୋଧା ସିଏ ବି ଆସିକି ବହୁତ ସମୟ ଦେଇ ଆମ ପାଖରେ ଉପସ୍ଥିତ ହେଲେଣି ତାଙ୍କର ଏଇ ଭଜନ ସନ୍ଧ୍ୟାର ଆମେ ଟିକେ ଥଣ୍ଡି ହଉଥିଲୁ ଆସିକି ପ୍ରଦୋଷ ପହଞ୍ଚିଗଲେଣି ତେଣୁ ମୁଁ ଅନୁରୋଧ କରିବି ସେ ବର୍ତ୍ତମାନ ଏ ଭଜନ ସନ୍ଧ୍ୟାର ମଞ୍ଚ ପରିଚାଳନା କରିବେ ତତ୍ସହିତ ଆମର ମୁଖ୍ୟ ଅତିଥି ତାଙ୍କୁ ଧନ୍ୟବାଦ ସହିତ କାର୍ଯ୍ୟକ୍ରମକୁ ଆଗେଇ ଆରମ୍ଭ ହୋଇଛି କିନ୍ତୁ ଆନୁଷ୍ଠାନିକ ଭାବରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଅନୁଷ୍ଠାନିକ ଆମେ ଉଦ୍ଘାଟନ କରୁଛେ ଏବଂ ଆରାଧ୍ୟ ଦେବତା ପାରମେଶ୍ୱର ଦେବଙ୍କ ଉପରେ ଆମେ ଆଜି ଏହି ଭଜନ ସନ୍ଧ୍ୟାକୁ ଉନ୍ମୋଚନ କରୁଛେ ଆମର ଏହି ଜାଗାରେ ମୁଖ୍ୟ ଅତିଥି ଭାବରେ ଆମର କାଙ୍କଣ ଶିଖର ପୀଠର ସଭାପତି ଡକ୍ଟର ସୁଶାନ୍ତ କୁମାର ସାହୁ ଉପସ୍ଥିତ ଅଛନ୍ତି ଏବଂ ସାଥିରେ ଆଡଭୋକେଟ୍ ପ୍ରଦୀପ କୁମାର ନନ୍ଦ ଏବଂ ଆମ ଗଙ୍ଗାଧରପୁର ଶାସନର ସମସ୍ତ ବୃଦ୍ଧିଜନ ବରିଷ୍ଠ ନାଗରିକ ଏବଂ ସୁରେଶ ସମସ୍ତେ ଉପସ୍ଥିତ ଅଛନ୍ତି ଆମେ ଅନୁରୋଧ କରୁଛୁ ଡକ୍ଟର ସାହୁ ଆନୁଷ୍ଠାନିକ ଭାବରେ ଜୀବନ କାଟି ମୁଁ ମଞ୍ଚ ଉପରକୁ ତାଙ୍କୁ ଆହ୍ୱାନ କରୁଛି ଡକ୍ଟର ସାହୁ ଆଉ ଏବଂ ପିଲାମାନଙ୍କୁ ଏହି ଅବସରରେ ମୁଁ ନିଶ୍ଚିତ ଭାବରେ ବହୁତ ଖୁସି ଏହି ଅନୁଷ୍ଠାନ ସଂସ୍କୃତି ସନ୍ଧ୍ୟାରେ ଆମର ଯେଉଁମାନେ ଉତ୍ତର ପିଢ଼ି ଯେଉଁମାନେ ଆମର ଭବିଷ୍ୟତ ତାଙ୍କୁ ଏଇ ଏଇ ଜାଗାରେ ଆଜ୍ଞା।
Thank you.
Jangan lupa like,